ଦିଗନ୍ତକୁ ନାହିଁ ସରକାରଙ୍କ ନଜର। ଦୁର୍ଗମ ଅଞ୍ଚଳରେ କେମିତି କଟୁଛି ଲୋକଙ୍କ ଜୀବନ ତାହା ଜାଣି ନାହାନ୍ତି ସରକାରୀ ଅଧିକାରୀ। କେବଳ ନିର୍ବାଚନ ଆସିଲେ ହିଁ ଗାଁରେ ନେତାମନ୍ତ୍ରୀଙ୍କ ପାଦ ପଡ଼େ, ଅନ୍ୟ ସମୟରେ ଏମାନଙ୍କ କଥା ପଚାରେ କିଏ। ଗଜପତି ରାୟଗଡ଼ ବ୍ଲକ ଡୁମ୍ବା ସାହି ହେଉଛି ଏପରି ଏକ ଗାଁ ଯେଉଁଠି ମୌଳିକ ସୁବିଧା ମଧ୍ୟ ପାଲଟିଛି ସାତ ସପନ। ଏହି ଅପହଞ୍ଚ ଇଲାକାରେ ପହଞ୍ଚି ପାରିନି ସରକାରଙ୍କ ବିକାଶମୂଳକ ଯୋଜନା। ଗାଁକୁ ଯିବାକୁ ହେଲେ ପ୍ରଥମେ ନଦୀ ପାର କରିବାକୁ ହୁଏ, ଆଉ ଏଠି ଏକମାତ୍ର ସାହାରା ପାଲଟିଛି ଏହି କାଠ ପୋଲ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର ନ ଶୁଣିବାରୁ ନିଜେ ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ। ବିପଦପୂର୍ଣ୍ଣ ଅବସ୍ଥାରେ ଏହି ପୋଲ ଦେଇ ପ୍ରତିଦିନ ସ୍କୁଲ ଯାଆନ୍ତି ଛାତ୍ରଛାତ୍ରୀ। ରାସ୍ତା ନଥିବାରୁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଫଳରେ ଦେହ ଖରାପ ହେଲେ ରୋଗୀ ଏବଂ ଗର୍ଭବତୀଙ୍କୁ ଖଟିଆରେ ବୋହିବାକୁ ପଡୁଛି। ପିଇବା ପାଣି ମୁନ୍ଦେ ପାଇଁ ମଧ୍ୟ ଏଠି ନୀତି ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ରାସ୍ତାଘାଟରେ ଅସୁବିଧା, ପାଣିର ପାନୀୟ ଜଳର ଅସୁବିଧା, ଆଉ ବ୍ରିଜଟା ଅସୁବିଧା, ଯିବା ଆସିବା ପାଇଁ ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ଆଉ ନଦୀ ଡେଇଁକି ଯିବା ପାଇଁ ଅସୁବିଧା, ମେଡ଼ିକାଲକୁ ଯିବା ପାଇଁ ଅସୁବିଧା। ପାଣି ଚାରିପଟ ଘେରିକି ରହିଛି, ପୂର୍ବ ପଟ ପାଣି, ପଶ୍ଚିମ ପଟ ପାଣି, କାଦୁଅ କଷଡ଼ା। କାଲି ଆଜିଗୁଡ଼ି ପର୍ଯ୍ୟନ୍ତ କାହିଁ ସେ ରୁଢ଼ ମଧ୍ୟ କିଛି ହେଇନି, କାଦୁଅ ମାଟିରେ ଆମେ ଚାଲିକି କାଦୁଅ କଷଡ଼ାରେ ଆମେ ବୁଲିକି ରହୁଛୁ। ଯିବା ଆସିବାରେ ଆମେ ଡେଲିଭରି ବି ଆମର ସେ କଟରେ ନହେଲେ ସିରାରେ ବୋହିକି ଆମ କଟରେ ବି ଆମେ ନେଇପାରୁଛୁ। ଏମିତି ଅବସ୍ଥା ଆମେ ଯେତେ ଯେ ନେତାମାନଙ୍କର ଆମେ ଦାବି କଲେ ମଧ୍ୟ ଆମର ପାଇଁ କୌଣସି କିଛି ଚିନ୍ତା ଦେଖୁନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ହୋମକଦ୍ୟ କରିବି, ସମ୍ମୁଖ କରିବି, ସବୁ କହିବେ ସିନା, ଆଉ କୌଣସି କିଛି ଉପକାର ନାହିଁ। ଆଉ କେତେ ଆମେ କଲେ ମଧ୍ୟ ଆମ କଥାକୁ ସରୁନାହାନ୍ତି। ଖାଲି ରାସ୍ତା କିମ୍ବା ପାନୀୟ ଜଳ ସମସ୍ୟା ନୁହେଁ, ଏଠି ଆବାସ ଯୋଜନା ମଧ୍ୟ ଫେଲ୍ ମାରିଛି। ଗାଁର ଅଧିକାଂଶ ଲୋକେ ଭଙ୍ଗା ଚାଳ ଛପର ଘରେ ରହୁଥିବା ବେଳେ ଏମାନଙ୍କୁ ମିଳିନି ପକ୍କା ଘର। କେବଳ ନିର୍ବାଚନ ଆସିଲେ ନେତାମାନେ ଗାଁକୁ ଆସି ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ପରେ ପୂର୍ବଭଳି ସମସ୍ୟାରେ ଘାଣ୍ଟି ହୁଅନ୍ତି ଗ୍ରାମବାସୀ। ତେଣୁ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସରକାରଙ୍କୁ ରୋକଠୋକ୍ ଶୁଣାଇଛନ୍ତି ଗ୍ରାମବାସୀ। ଆମର ବହୁତ ଅସୁବିଧା ଆଜ୍ଞା, କାହିଁକି ବୋଲେ ପାଣି ଦୁଇଆଡ଼େ ପାଣି ରହିଯାଉଛି, ପାଣି ରହିବା ସହିତ ଯିବା ଆସିବାର ସମ୍ମୁଖୀନ, ଆଉ ଗର୍ଭବତୀ ମାଆ ମାନେ ମେହନ ହେଲା ଗର୍ଭବତୀ ମାଆ ମାନଙ୍କୁ ନେବା ପାଇଁ ଅସୁବିଧା ହେଉଛି, ଆଉ ପିଲାମାନେ ଛୋଟ ପିଲାମାନଙ୍କୁ ସ୍କୁଲକୁ ଯିବା ପାଇଁ ମଧ୍ୟ ସ୍କୁଲ ଉଠି ଯାଇଛି ବର୍ତ୍ତମାନ, ସେଥିପାଇଁ ବୋଲି ସ୍କୁଲକୁ ଯିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛି। ଆମକୁ କିଛି ଦେଉନି ସରକାର, କିସ୍ତି ଆମକୁ ଦେଉନି ସରକାର, ଆଉ ଆମ ଡୁମ୍ବାକୁ ଗୋଟିଏ ପଟେ ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି, ହେଲେ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ସମସ୍ୟା ଘେରରେ ଘାଣ୍ଟି ହେଉଛନ୍ତି ଲୋକେ। କେବେ ଏମାନଙ୍କ ଦୁଃଖ ସରକାରଙ୍କ କାନରେ ପଡୁଛି ଦେଖିବାକୁ ବାକି ରହିଲା। ଗଜପତିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ।